କିନ୍ତୁ ଅପିକା ତୁ ନିମନ୍ତ୍ରଣ ଦଉଛୁ ମୋର ତ ବଢିଆ ଡିଭୋର୍ସ ପାର୍ଟି ବଢିଆ ଡିଭୋର୍ସ ପାର୍ଟି ଅନୁଭବ ଡିଭୋର୍ସ ପାର୍ଟି ଜାଗୃତି ପ୍ରଯୋଜକ ଟୁଟୁ ନାୟକଙ୍କ ପାର୍ଟିରେ ଅନୁଭବ ଦେଲେ ନିମନ୍ତ୍ରଣ ବିଜେଡି ସାଂସଦ କହିଲେ ଦେବେ ବଢିଆ ଡିଭୋର୍ସ ପାର୍ଟି କିନ୍ତୁ ଅପିକା ତୁ ନିମନ୍ତ୍ରଣ ଦଉଛୁ ମୋର ତ ବଢିଆ ଡିଭୋର୍ସ ପାର୍ଟି ବଢିଆ ଡିଭୋର୍ସ ପାର୍ଟି ପାର୍ଟିରେ ଉପସ୍ଥିତ ଥିଲେ ଅନୁଭବଙ୍କ ଡିୟରେଷ୍ଟ ଦିଲ୍ଲୀ ଫ୍ରେଣ୍ଡ ଜାଗୃତି ଶୁକ୍ଲା ସୋସିଆଲ ମିଡିଆରେ ଟ୍ରୋଲ ହେଲେ ଅନୁଭବ ବର୍ଷା ଅଭିଯୋଗ କରିଥିଲେ ଦିଲ୍ଲୀ ଯୁବତୀ ତାଙ୍କ ଡିଭୋର୍ସର କାରଣ ନିକଟରେ ପ୍ରଯୋଜକ ସଞ୍ଜୟ ନାୟକ ପାଳନ କରୁଥିଲେ ତାଙ୍କ ମ୍ୟାରେଜ୍ ଆନିଭର୍ସରୀ ଉପସ୍ଥିତ ଥିଲେ ଅନୁଭବ ଅରିନ୍ଦମ ଶ୍ରୀତମଙ୍କ ଭଳି ଅଲିଉଡ୍ ଷ୍ଟାର ଏହି ପାର୍ଟିରେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତି ଘୋଷଣା କଲେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ଆଗକୁ ଦେବେ ଡିଭୋର୍ସ ପାର୍ଟି କିନ୍ତୁ ଅପିକା ତୁ ନିମନ୍ତ୍ରଣ ଦଉଛୁ ମୋର ତ ବଢିଆ ଡିଭୋର୍ସ ପାର୍ଟି ବଢିଆ ଡିଭୋର୍ସ ପାର୍ଟି ଏହି ପାର୍ଟିରେ ଅନୁଭବଙ୍କ ପରିବାର ସହିତ ଉପସ୍ଥିତ ଥିଲେ ତାଙ୍କ ଦିଲ୍ଲୀ ଫ୍ରେଣ୍ଡ ଜାଗୃତି ଶୁକ୍ଲା ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଅନୁଭବ ଜାଗୃତିଙ୍କ ସହ ଫଟୋ ସେୟାର କରିଛନ୍ତି ଡିୟରେଷ୍ଟ ଫ୍ରେଣ୍ଡ ବୋଲି ବି କହିଛନ୍ତି ଯାହାକୁ ନେଇ ଟ୍ରୋଲ ବି ହୋଇଛନ୍ତି ଅନୁଭବ ଗୋଟିଏ ପଟେ ଅନୁଭବ ଏବଂ ବର୍ଷାଙ୍କ ବିବାହ ବିଚ୍ଛେଦ ମାମଲା କୋର୍ଟରେ ଚାଲିଥିବା ବେଳେ ଅନୁଭବଙ୍କ ଘୋଷଣାକୁ ନେଇ ଚର୍ଚ୍ଚା ଜୋର ଧରିଛି ଜଣେ ସାଂସଦଙ୍କ ଏଭଳି ମନ୍ତବ୍ୟକୁ ଅନେକ ନାପସନ୍ଦ କରିଛନ୍ତି 2020 ମସିହାରୁ ବର୍ଷା ଏବଂ ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲା ଚାଲି ରହିଛି ଅନୁଭବଙ୍କ ନାଁରେ ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି ବର୍ଷା ବିଜେଡି ସାଂସଦଙ୍କ ନାଁରେ ଆଇପିସିର ଦଫା 498 ଏ 341 ଏବଂ 506 ମାମଲା ରୁଜୁ ହୋଇଛି ବର୍ଷା ବି ଅଭିଯୋଗ କରିଛନ୍ତି ଦିଲ୍ଲୀର ଯୁବତୀ ତାଙ୍କ ଡିଭୋର୍ସର କାରଣ ଏବେ ଅନୁଭବଙ୍କ ଡିଭୋର୍ସ ପାର୍ଟିକୁ ନେଇ ଖୁବ୍ ଚର୍ଚ୍ଚା ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ ଠୋ ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ ଠୋ।